ଓଡ଼ିଆ ସାହିତ୍ୟ ଓ ଶ୍ରୀ ଜଗନ୍ନାଥ, ଏହି ଶୀର୍ଷକ ଆଲୋଚନାଚକ୍ର କରିବା ପାଇଁ ରାଜ୍ୟ ସରକାର ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ଏହା ବାସ୍ତବିକ ପ୍ରଣିଧାନ ଯୋଗ୍ୟ ଏବଂ ସ୍ୱାଗତ ଯୋଗ୍ୟ। କାରଣ ବର୍ତ୍ତମାନ ପ୍ରତ୍ୟେକ ଅନୁଷ୍ଠାନରେ ଏହାର ଜରୁରୀ ଆବଶ୍ୟକତା ରହିଛି। ଏହାକୁ ରାଜ୍ୟ ସରକାର ଅନୁଭବ କରିଛନ୍ତି ଏବଂ ପ୍ରତ୍ୟେକ ମହାବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ରାଧାବଲ୍ଲଭ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଏହିଭଳି ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଏହାର ପ୍ରାକ୍ତନ ସଭାପତି ଏବଂ ଏହାର ଯେ ପ୍ରତିଷ୍ଠାତା ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ, ସେ ମଧ୍ୟ ଯୋଗ ଦେଇଥିଲେ ଏବଂ ତା ସହିତ ଅନ୍ୟାନ୍ୟ ବହୁ ଅତିଥି ବୃନ୍ଦ ଯୋଗଦାନ କରିଥିଲେ ଏବଂ ଏ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ଓଡ଼ିଆ ସାହିତ୍ୟ ପ୍ରତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କିଭଳି ଭାବରେ ଅବଦାନ ରହିଛି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ କିଭଳି ଭାବରେ ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି ଏବଂ ଓଡ଼ିଶାର ଯେଉଁ ବିଶିଷ୍ଟ ସାହିତ୍ୟିକମାନେ, ସେମାନେ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ବହୁ ଦୁର୍ଲଭ ପୁସ୍ତକ ରଚନା କରିଛନ୍ତି ଏବଂ ଦିବ୍ୟ ଜ୍ଞାନ ଭରି ଦେଇଛନ୍ତି, ଓଡ଼ିଶାବାସୀ କୃତାର୍ଥ ହୋଇଛନ୍ତି, ସେ ସମ୍ପର୍କରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଉପଭୋଗ କଲେ ଏବଂ ବହୁ ଶିକ୍ଷା ସେମାନେ ଲାଭ କରିଛନ୍ତି। ଯାହା ହେଉ, ମହା ରାଜ୍ୟ ସରକାରଙ୍କର ଏହି ଅଭିନବ ପ୍ରୟାସକୁ ମୁଁ ଧନ୍ୟବାଦ ପ୍ରଦାନ କରୁଛି। ସତ କୁମାର ସ୍ୱାଇଁ, ଅଧ୍ୟକ୍ଷ, ରାଧାବଲ୍ଲଭ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବୈରପୁର, ପୁରୀ। ଆଜି ଆମର ଯେଉଁ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଉଦଯାପନୀ ଦିବସ, ଏହି ଉପଲକ୍ଷେ ରାଜ୍ୟ ସରକାରଙ୍କ ଆୟୋଜିତ ଏହି କାର୍ଯ୍ୟକ୍ରମ। ଆମ ଆଜିର ଏଇ ଇଏରେ, ଆମର ଉଦଯାପନୀ ଉତ୍ସବରେ ଆମର ପ୍ରାକ୍ତନ ସଭାପତି ରାଧାବଲ୍ଲଭ ମଠ ମହନ୍ତ ମହାରାଜ ରାମକୃଷ୍ଣ ଦାସ ମହାରାଜ ଏବଂ ମୁଖ୍ୟ ବକ୍ତା ଭାବରେ ଆସିଥିଲେ ନରେଶ ଚନ୍ଦ୍ର ଦାସ, ଯିଏକି ଡକ୍ଟର ନରେଶ ଚନ୍ଦ୍ର ଦାସ, ଯିଏକି ସଂସ୍କୃତ, ଏଇ ଯେଉଁ ଜଗନ୍ନାଥ ସଂସ୍କୃତିର ଗବେଷକ ଏବଂ ପ୍ରାକ୍ତନ ଅଧ୍ୟକ୍ଷ ମଧ୍ୟ ଥିଲେ ନୀଳାଞ୍ଚଳ ସଂସ୍କୃତ ବିଦ୍ୟାଳୟର। ଏବଂ ତତ୍ସହିତ ସୁକାନ୍ତ ସାର୍ ଆସିଥିଲେ, ଆମର ପ୍ରାକ୍ତନ ଅଧ୍ୟାପକ ସୁରଜମଲ ସାହୁ କଲେଜର ଏବଂ ଏଇ ଯେଉଁ ଅଞ୍ଚଳର ସଭା ଅଞ୍ଚଳର ସରପଞ୍ଚ ମହେଶ୍ୱର ସ୍ୱାଇଁ ଏବଂ ତତ୍ ସହିତ ଆମର କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆମର ଓଡ଼ିଆ ବ୍ୟାକରଣ, ଓଡ଼ିଆ ସାହିତ୍ୟ, ଓଡ଼ିଆ ଗ୍ରାମାର, ଓଡ଼ିଆ ଏସେ, ତାପରେ ଯେଉଁ ରିସାଇଟେସନ୍, ଏଇଭଳି ଭାବରେ ସବୁ ଯାକ ଟପିକ୍ ଆମର ପରୀକ୍ଷା ପିଲାମାନେ ମାନେ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କୁ ସବୁ ପ୍ରାଇଜ୍ ଦିଆଯାଇଥିଲା। ତେଣୁ ସୁନ୍ଦର ଭାବରେ ଯେଉଁ ଓଡ଼ିଆ ସାହିତ୍ୟ, ଜଗନ୍ନାଥ ସଂସ୍କୃତି ଉପରେ ସୁନ୍ଦର ଭାବରେ ଆଲୋଚନା କରାଗଲା। ପିଲାମାନେ ଭଲ ଭାବରେ ବୁଝୁଥିଲେ ଏବଂ ହୃଦୟଙ୍ଗମ କଲେ ଏବଂ ନିଶ୍ଚିନ୍ତ ଭାବରେ ପିଲାମାନେ ଏହାକୁ ଶିଖିଲେ ଆଗକୁ ଓଡ଼ିଆ ସାହିତ୍ୟ ଉପରେ, ଜଗନ୍ନାଥ ସଂସ୍କୃତି ଉପରେ ଜାଣିବେ ଏବଂ ନିଶ୍ଚିନ୍ତ ଭାବରେ ତାଙ୍କ ଆଗକୁ ଭଲ ମନେ ରଖିବେ ଏବଂ ତାଙ୍କର ଆଗକୁ ପାଠ ପଢ଼ାରେ ଆଗ୍ରହ ସୃଷ୍ଟି ହେବ ଏବଂ ସେମାନେ ନିଶ୍ଚିନ୍ତ ଭାବରେ ଏଥିରେ ଉନ୍ନତି ଲାଭ କରିବେ। ବାସ୍ତବିକ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି, ପିଲାମାନଙ୍କ ଭିତରେ ସାହିତ୍ୟର ଜ୍ଞାନ ଅଭିବୃଦ୍ଧି କରିବା, ଜଗନ୍ନାଥ ସଂସ୍କୃତି ବିଷୟରେ ଅବଗତ ହେବା, ତେଣୁ ନିଶ୍ଚିତ ଭାବରେ ଏକ ଅଭିନବ ପ୍ରୟାସ। ତେଣୁ ଏଥିରେ ଆଜି ଆମେ ସାମିଲ ହୋଇଥିଲୁ। ରାଧାବଲ୍ଲଭ ମହାବିଦ୍ୟାଳୟର ଏ ପବିତ୍ର ପରିସରରେ ପିଲାମାନଙ୍କ ଭିତରେ ସାହିତ୍ୟର ଯେଉଁ ପୁରାତନ କବିମାନଙ୍କର ଏବଂ ଧର୍ମଶାସ୍ତ୍ର ବିଷୟରେ କିଛି ଅବଗତ କରିବା ପାଇଁ ଆମେ ନିଶ୍ଚିତ ଗୋଟେ ସୁଯୋଗ ମିଳିଲା। ପିଲାମାନେ ମଧ୍ୟ ସେଥିରେ ସାମିଲ ହେଲେ ଏବଂ ତା ସହିତ ଜଗନ୍ନାଥ ସଂସ୍କୃତି ବିଷୟରେ ମଧ୍ୟ ପିଲାମାନେ ଅବଗତ ହେଲେ। ଆମର ବକ୍ତାମାନେ ମଧ୍ୟ ଆଜି ଆସିଛନ୍ତି। ତେଣୁ ଏସବୁ ଜିନିଷ ନିଶ୍ଚିତ ପିଲାମାନଙ୍କ ଭିତରେ ନୈତିକତା ଏବଂ ଆଧ୍ୟାତ୍ମିକତା, ମାନବିକତାର ଅଭିବୃଦ୍ଧିର ଗୋଟିଏ କାରଣ। ତେଣୁ ନିଶ୍ଚିତ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।